ହାଏ ପିଲାମାନେ, ମୁଁ ଆପଣଙ୍କର ମଣ୍ଟୁ ସାର୍। Welcome to କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଟୁ ମୁରୁଡ଼ି। ତ ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ। ଆଜି ଆଲୋଚନା କରିବା ଦ୍ୱିତୀୟ ଶ୍ରେଣୀ ଦେଇଛି, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? Is matter around us pure? Pure ମାନେ କ'ଣ? ବିଶୁଦ୍ଧ ମାନେ। ଦେଖ, ଆଜି କ'ଣ କରିବା? ଆମେ ବଜାରରୁ କିଣୁଥିବା କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି ବା ଫଳରସ ଆଦି ବିଶୁଦ୍ଧ ବୋଲି ଜାଣିବା କିପରି? ଏଥିରେ କ'ଣ ମିଲାବଟ ଅଛି କି, ମାନେ ଦୂଷିତ କିଛି ଅଳିଆ ମଳିଆ ଅଛି, ଆମେ କିପରି ଜାଣିବା? ତ ବଜାରରୁ କିଣି ଆଣିଥିବା ଖାଦ୍ୟ ବା ପାନୀୟ ପ୍ୟାକେଟ୍ ଉପରେ କେବେ ବିଶୁଦ୍ଧ ଲେଖା ହୋଇଥିବାର ଲକ୍ଷ୍ୟ କରିଛ କି? ଲେଖା ହେଇଥିବ pure, pure water, pure salt, ଏମିତି ଲେଖା ହେଇଛି କି? ଦେଖିବ। ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା। ଆମେ ମାନେ ଯଦି ବିଶୁଦ୍ଧ ବୋଲି ଆମେ ମନେ କରିବା ବା ଆମେ କୁହାହେବ ବିଶୁଦ୍ଧ କ'ଣ, ଆମେ କ'ଣ ଜାଣିବା? ସେଥିରେ କିଛି ଅପମିଶ୍ରଣ ନଥିବ, ହେଲା, କିଛି ଆଡ଼ୁ ସାଡ଼ୁ ଜିନିଷ ମିଶିକିରି ନଥିବ। ମାତ୍ର ଜଣେ ବୈଜ୍ଞାନିକ ପାଇଁ ଏହି ସମସ୍ତ ଜିନିଷ ବା ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ ଏବଂ ବିଶୁଦ୍ଧ ନୁହେଁ। ତାମାନେ ଆମେ ଯଦି ବୈଜ୍ଞାନିକକୁ ପଚାରିବା, ଗୋଟେ ଏଇ ଯେଉଁ କ୍ଷୀର ଆଉଛି, ଆ ଦେହରେ କ'ଣ ମିଶ୍ରଣ ଅଛି? କ୍ଷୀର ତ କ୍ଷୀର, ଆଉ କ'ଣ? ସିଏ କ'ଣ ଆମକୁ କମ୍ପୋଜିସନ୍ ଦେଇଥିବ? କ୍ଷୀର ଦେହରେ କ୍ୟାଲସିୟମ୍ ଅଛି, କ୍ଷୀର ଦେହରେ ୱାଟର୍ ଅଛି, କ୍ଷୀର ଦେହରେ କ'ଣ ଭିଟାମିନ୍ ଅଛି, ସିଏ ସବୁ ବାହାର କରିଦେବ। ସବୁ ମିଶିକିରି ଗୋଟେ କ୍ଷୀର ନା ଆଉ। ଆଉ ତୁମେ ଯେଉଁ ଲୁଣ ଆଣୁଛ, ତା ଦେହରେ ସୋଡ଼ିୟମ୍ ଅଛି, ତା ଦେହରେ କ୍ଲୋରିନ୍ ଅଛି, ହେଲା, ସବୁ ମିଶିକିରି ଲୁଣ ହେଉଛି ନା ଆଉ। ବୁଝିଲ ନାହିଁ? ତୁମେ ଯେଉଁ ପାଣି ପିଉଛ, ହେଲା, ତା ଦେହରେ କେତେ ମିନେରାଲ୍ସ ସେଥିରେ ମିଶିକି ରହୁଛି। ମସଲା, କେତେ ପ୍ରକାର ମସଲା ମିଶିକି ଗୋଟେ ମସଲା ତିଆରି ହେଉଛି। ତ ବୈଜ୍ଞାନିକ କ'ଣ କରିବ? ବୈଜ୍ଞାନିକ ସିଏ ବାହାର କରିଦେବ ତା ଦେହରେ କେତେ ଗୁଡ଼ିଏ କ'ଣ ମିଶ୍ରଣ ଅଛି। ତ ଆମେ କ'ଣ ଦେଖିବା? ଆମେ ଗୋଟିଏ ଜିନିଷ ଦେଖିବା, କିନ୍ତୁ ବୈଜ୍ଞାନିକ ପଚାରିଲେ ସେ ଗୁଡ଼ାଏ ଜିନିଷ ବାହାର କରିବ ନା ନାହିଁ? ତ ଉଦାହରଣ ସ୍ୱରୂପ, କ୍ଷୀର ହେଉଛି ଜଳ, ସ୍ନେହସାର, ପୁଷ୍ଟିସାର ଆଦିର ମିଶ୍ରଣ। ତାହେଲେ ସେ କହିବ କ'ଣ? ଜଳ, କ୍ଷୀରଟା ଆମେ କହିବା ଦେଖିଲେ କ୍ଷୀର, କ୍ଷୀର ତ କିଛି ନାହିଁ। କ୍ଷୀର ତ ଆମେ କ'ଣ ଆଉ ଜାଣିପାରିବା ତା ଦେହରେ କ'ଣ ମିଶିଛି? କିନ୍ତୁ ବୈଜ୍ଞାନିକ ପଚାରିଲେ ସେ କ'ଣ କହିବ? ତା ଦେହରେ ଜଳ ଅଛି, ସ୍ନେହସାର ଅଛି, ପୁଷ୍ଟିସାର ଅଛି ନା ନାହିଁ? ତ କ୍ଷୀର ହେଉଛି ଗୋଟେ ମିଶ୍ରଣ ବୋଲି ସେ କହିବ। କିନ୍ତୁ ଆମେ କହିଲେ କ'ଣ କ୍ଷୀର ହେଉଛି ଗୋଟେ ମିଶ୍ରଣ ବୋଲି ଆମେ ଜାଣିପାରିବା? ସାଧାରଣ ଲୋକ ଜାଣିପାରିବ? କହିଲେ ତ ପଚାରିଲେ କହିପାରିବ? ତ ତୁମେ ପଢ଼ୁଛ, ତୁମେ ଜାଣିଲ ଏଥିରୁ, ତାହେଲେ ମନେ ରହିଲା ନା ନାହିଁ? ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି, ତାହାର ଅର୍ଥ ହେଉଛି ସେହି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ। ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାରର ଅଣୁଗୁଡ଼ିକୁ ନେଇ ଗଠିତ। ଆମେ ଯଦି ଚତୁଃପାର୍ଶ୍ୱକୁ ଦେଖିବା, ତେବେ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତୋଧିକ ବିଶୁଦ୍ଧ ପଦାର୍ଥ ମିଶ୍ରଣକୁ ନେଇ ଗଠିତ ହୋଇଥାଏ, ଯଥା ସମୁଦ୍ର ଜଳ, ଖଣିଜ ପଦାର୍ଥ।